ପୋଷା କୁକୁର ନୁହେଁ, ହିଂସ୍ର ଭାଲୁ ପାଳୁଥିଲେ। ବଡ଼ ହେଲା ପରେ ଉଡ଼ିଗଲା ହୋସ୍। ସତ ଜାଣି ବାଉଳା ହୋଇଗଲେ ମାଲିକ। କଣ ଆପଣ ବି ଡଗ୍ ଲଭର କି? କଣ ଆପଣ ବି ଚାହାନ୍ତି କି ଘରେ ପୋଷିବାକୁ ପୋଷା କୁକୁର? ଯଦି ହଁ, ତେବେ ସାବଧାନ, ନହେଲେ ଆପଣଙ୍କ ସହ ବି ଘଟିପାରେ କିଛି ଏଭଳି ଘଟଣା, ଯାହା ଜାଣିଲେ ଆପଣ ଭୟରେ ଥରି ଉଠିବେ। କୁକୁର ଭାବି ନିଜ ଘରେ ଖୁବ୍ ମଜାରେ ରଖୁଥିଲେ। ହେଲେ ଯେବେ ସମୟ ଅନୁସାରେ କୁକୁର ବଡ଼ ହେଲା, ତାହା ଦେଖି ମାଲିକଙ୍କ ହୋସ୍ ଉଡ଼ିଗଲା। କାହିଁକି ନା ତାହା କୌଣସି ପୋଷା କୁକୁର ନୁହେଁ, ବରଂ ଏକ ଜଙ୍ଗଲୀ ଭାଲୁ ଥିଲା। 2 ବର୍ଷରେ ଉତୁରିଗଲା କୁକୁର ପାଳିବା ନିଶା। ଏଭଳି ଘଟଣା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। 2 ବର୍ଷ ତଳେ ଚାଇନାର ଏକ ପରିବାର ତିବ୍ବତୀୟ ମ୍ୟାଷ୍ଟିଫ୍ କୁକୁର ଛୁଆଟିଏ ଘରକୁ ଆଣିଥିଲେ। ହେଲେ 2 ବର୍ଷ ପାଳିବା ପରେ କୁକୁରଟିର ଓଜନ 114 କେଜି ହୋଇଗଲା। ଏମିତିକି ଦୁଇ ଗୋଡ଼ରେ ଚାଲିବା ଆରମ୍ଭ କଲା। ସାଧାରଣତଃ ଗୋଟିଏ କୁକୁର ଦୁଇ ଗୋଡ଼ରେ ଚାଲିଲେ ତାହା ଦେଖିବାକୁ ଖୁବ୍ ମଜା ଲାଗେ ଏବଂ ଏଠାରେ ବି ଠିକ୍ ସେୟା ହୋଇଥିଲା। ନିଜ ପୋଷା କୁକୁରର ଦୁଇ ଗୋଡ଼ରେ ଚାଲିବା ଦେଖି ସେମାନେ ଖୁବ୍ ମଜା ନେଇଥିଲେ। ହେଲେ କୁକୁରଟିର ଓଜନ ଓ ଖାଇବା ଦେଖି ସେମାନଙ୍କୁ ସନ୍ଦେହ ହୋଇଥିଲା। ଆଜ୍ଞା ହଁ, କୁକୁରଟି ଦିନକୁ 2 ବାଲ୍ଟି ମ୍ୟାଗି ଓ ଏକ ବଡ଼ ବାକ୍ସ ଫଳ ସଫା କରିଦେଉଥିଲା। ଶେଷରେ ଜଣାପଡ଼ିଲା ଯେ ଏହା କୌଣସି ତିବ୍ବତୀୟ ମାଷ୍ଟିଫ୍ କୁକୁର ନୁହେଁ, ବରଂ ଜଣେ ଏସୀୟ କଳା ଭାଲୁ। ତିବ୍ବତୀୟ ମ୍ୟାଷ୍ଟିଫ୍ କୁକୁର ଅବିକଳ କଳା ଭାଲୁ ପରି ଦେଖାଯାଏ। ସେମାନଙ୍କ ଓଜନ ମଧ୍ୟ 69 କିଲୋ ଯାଏଁ ହୋଇପାରେ। ଆଉ ଏହାର ଫାଇଦା ଉଠାଇଛି କୁକୁର ବିକାଳି। ଚୂନ ଲଗାଇବାର ଗୋଟିଏ ବି ଚାନ୍ସ ମିସ୍ କରିନି। କୁକୁରର ପାଠ ପଢ଼ାଇ ଭାଲୁ ଧରାଇ ଦେଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ତାଙ୍କ ପୋଷା ଭାଲୁଟିକୁ ଖୁବ୍ ଅଧିକ ଭୋକ ଲାଗେ। ଏହି କାରଣ ଲାଗି ସେମାନଙ୍କୁ ସବୁଠାରୁ ଅଧିକ ସନ୍ଦେହ ହୁଏ, କୁକୁର ନୁହେଁ, ହିଂସ୍ର ଭାଲୁ। ସତ ଜଣାପଡ଼ିଲା ପରେ ପରିବାର ଚିନ୍ତା କଲେ ଯେ ଏଭଳି ଏକ ହିଂସ୍ର ଜନ୍ତୁକୁ ଅନୈତିକ ଭାବେ ଘରେ ରଖିବା ଠିକ୍ ନୁହେଁ। ତୁରନ୍ତ ସେମାନେ ଜଙ୍ଗଲ ବିଭାଗର ଅଧିକାରୀଙ୍କ ନିକଟକୁ ଯାଇ ସେମାନଙ୍କ ସାହାଯ୍ୟ ଲୋଡ଼ିଥିଲେ। ଜଙ୍ଗଲ ବିଭାଗର ଅଧିକାରୀମାନେ ଏହାକୁ ଏକ ଏସିଆଟିକ୍ କଳା ଭାଲୁ ବୋଲି ଚିହ୍ନଟ ମଧ୍ୟ କଲେ। ଏମିତିକି ଭାଲୁର ଓଜନ 182 କିଲୋରୁ ଅଧିକ ଓ 3 ଫୁଟରୁ ଅଧିକ ବୋଲି କହିଛନ୍ତି, ଯାହାକୁ ଶୁଣି ଭୟଭୀତ ହୋଇଯାଇଥିଲେ ପରିବାର ଲୋକେ। ତେବେ ଯଦି ଆପଣ ବି ଘରକୁ ଏକ ପୋଷା କୁକୁର ଆଣିବାକୁ ଚାହୁଁଛନ୍ତି, ତାହେଲେ କୁକୁରର ବ୍ରିଡ୍ ସଠିକ୍ ଭାବେ ଯାଞ୍ଚ କରନ୍ତୁ ଏବଂ ଘରକୁ ଆଣନ୍ତୁ, ନଚେତ ଆପଣଙ୍କ ସହ ବି ଏଭଳି କିଛି ଘଟିପାରେ।